ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆରମ୍ଭ କରିବା ଆମ ଗୁହାଳରୁ। ସବୁବେଳେ ଦେଖିକି ଆସୁଥିଲି ଯେ ଗୁହାଳରେ କେମିତି ଗାଈ ସବୁ ରୁହନ୍ତି, କ୍ଷୀର କେମିତି ବାହାର କରାହୁଏ। ତ ଜଣେ କହିଥିଲେ ଯେ ପୁରା ଭିଡ଼ିଓ ଛାଡ଼ନ୍ତୁ, ଗାଈ କେମିତି କ୍ଷୀର ବାହାର କରୁଛନ୍ତି, ବାଛୁରୀ, ଗାଈ ଗୁହାଳର କାମ କ'ଣ କ'ଣ ସବୁ କରନ୍ତି, ଗାଈ କେତେଟା ଅଛି, ଏମିତି ବହୁତ କିଛି। ତ ମୁଁ ଭାବିଲି ଯାହା ବି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଜିର ଭିଡ଼ିଓଟା ସେଥିପାଇଁ ଖାସ୍ ଆଣିଛି। ଦେଖିପାରୁଥିବେ, ଏଇଠି ବାଛୁରୀ ବି ଅଛନ୍ତି, ଗାଈ ବି ଅଛନ୍ତି ଏଇ ଗୁହାଳରେ। ଏଠି ରିଆନ୍ ଯିଏ, ସିଏ ବି ଯାଇଛି ସାହାଯ୍ୟ କରିବା ପାଇଁ। ଛୋଟ ଛୁଆ ହେଲେ ବି ସିଏ କହୁଛି, ନା, ମୁଁ ଟିକେ ସେବା କରିବି, ମୋତେ ଭଲ ଲାଗିବ, ମୁଁ କିଛି କରିବି ନା। ଛୋଟ ଛୁଆ, ପାଠ ପଢ଼ୁଛି ଯେଉଁଟା କମେ। ନା ନା, ମୁଁ ଟିକେ କରିବି। ସିଏ ବି ଏଠୁ ଯାଇଥିଲା। ଆଉ ବାଛୁରୀ ଛୁଆମାନେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ଆଉ ସବୁଠୁ ଗୋଟେ ଆଶ୍ଚର୍ଯ୍ୟର କଥା, ପାଖାପାଖି ଗାଈ 30 ବର୍ଷ ହେଲା ଅଛି। ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ସେଇ ସମୟରୁ ଗାଈ ଅଛି, ଏଇ ଯାଏଁ ଅଛି। ଆଉ ମୁଁ ବି କ୍ଷୀର ବାହାର କରିବି। ମୁଁ କ୍ଷୀର ବାହାର କରିବା ଭିଡ଼ିଓ ବି ଆଗକୁ ଆଣିବି, ଯଦି ଆପଣ ଅନୁରୋଧ କରିବେ। ଆଉ ଇଏ ହେଉଛି ଜାଇମାଲ, ଆମ ଘରେ ରୁହେ। ପାଖାପାଖି 10 ବର୍ଷ ହେଲାଣି ସେ ଆମ ଘରେ ରହିଛି। ଆଉ କୁକୁରକୁ ବହୁତ ଭଲ ପାଏ ସେ। ଘରେ 10ଟା କୁକୁର, ବାହାରର କୁକୁର ସବୁ ରୁହନ୍ତି, ସେମାନଙ୍କ ଛୁଆ ବି ରୁହେ। ଆଉ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖାଇବା ରୋଷେଇ ହୁଏ ସବୁବେଳେ ସକାଳ ସନ୍ଧ୍ୟା। ଆଉ ଜାଇମାଳ ବହୁତ ସେବା କରେ ସେମାନଙ୍କର। ଆଉ ଏମିତି ଗୋବର ଉଠେଇବା, ଗୁହାଳ ସଫା କରିବା, ସବୁକିଛି କାମ ସେ କରେ। ଆଉ ଦିନେ ସେ ଯଦି ଗାଈ ସହିତ ଭଲରେ ଯଦି ସେ କଥାବାର୍ତ୍ତା ନ ହୁଏ, ସେ ରହିପାରିବନି। ମୁଁ କହିବି, ଆରେ, ଗାଈ ସହିତ ତୁ କ'ଣ କଥାବାର୍ତ୍ତା କରୁଛୁ? ସେ କିନ୍ତୁ କହେ, ନାଇଁ ମା, ତମେ ଜାଣିନ। ଆଉ ଗାଈ ସିନା କିଛି କହିପାରେନି, ସେ କିନ୍ତୁ ବୁଝିପାରେ। ତ କାନରେ କ'ଣ କୁହେ, ନିଜେ ନିଜେ ହସେ। ତ ମୁଁ ଭାବେ, ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ବୋଧ ହୁଏ ସେ ନିଜେ ହିଁ ଅନୁଭବ କରିପାରୁଛି। ଆଉ ବାଛୁରୀ କ୍ଷୀର ଖାଇବା ଦୃଶ୍ୟ ତ ବହୁତ ମାନେ କମ୍ ଦେଖିବା ପାଇଁ ମିଳେ। ଆଉ ଏ ଦୃଶ୍ୟ ଦେଖିଲେ ବି ବହୁତ ଭଲ ଲାଗେ, ବହୁତ ଶୁଭ ମନାଯାଏ। କୁହନ୍ତି, ଘରୁ ବାହାରିବା ସମୟରେ ଗାଈ ବାଛୁରୀ ସହିତ ଏକା ସାଙ୍ଗରେ ଦେଖିଲେ ଶୁଭ ହେଇଥାଏ। ଆଉ ଗାଈକୁ ତ